ନମସ୍କାର ସାର୍। ନମସ୍କାର। ଆପଣଙ୍କ ନାଁ କ'ଣ ଆଉ କେଉଁଠୁ ଆସୁଛନ୍ତି? ମୋ ନାଁ ସୁଦାମ ବାଗ, ଯୁଗିପାଲି ଗାଁ ଆଉ ଜିଲ୍ଲା ବରଗଡ଼, ଓଡ଼ିଶା। ଆପଣ ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ କେବେ ନାମ ଦୀକ୍ଷା ନେଇଥିଲେ? ସନ୍ତ ରାମପାଲଜୀ ମହାରାଜ ଠାରୁ ନାମ ଦୀକ୍ଷା 19 ତାରିଖ 4 ମାସ 2019। ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା ନେବା ଆଗରୁ ଆପଣ କେଉଁ ଭକ୍ତି ସାଧନା କରୁଥିଲେ? ଗାଁରେ ହନୁମାନ ପୂଜା କରୁଥିଲେ। କେତେ ବର୍ଷ ଧରି ପୂଜା କରୁଥିଲେ? 5 ବର୍ଷ ହେଲା। ସେହି ଭକ୍ତି ସାଧନାରୁ ଆପଣଙ୍କର କ'ଣ କ'ଣ ଅସୁବିଧା ହେଉଥିଲା, କ'ଣ ଲାଭ ମିଳିଥିଲା? ଲାଭ ତ ମିଳୁଥିଲା କି ନ ମିଳୁଥିଲା ଜାଣିବା କରୁଥିଲେ, ଖାଲି ମନ ମାନି ଦେଖି ଦେଖି ଲୋକଟା ଦେଖି ଦେଖି ସେମିତି ପୂଜା କରୁଥିଲେ। ଆପଣ ସନ୍ଥ ରାମପାଲଜୀ ମହାରାଜଙ୍କ ବିଷୟରେ କିପରି ଜାଣିଲେ? ସନ୍ତ ରାମପାଲଜୀ ମହାରାଜଙ୍କ ବିଷୟରେ ବହି ପ୍ରଚାର ଚାଲୁଥିଲା ଆମର ଲାଦେରପାଲି ଛକଠାରେ। ମନ୍ଦିର ପ୍ରତିଷ୍ଠା ହେଉଥିଲା ସେଠାରେ। ଆଉ ସେନୁ ବହି ଆଣିଲି, ପଢ଼ିଲି ଆଉ ପଢ଼ିକରି ଜ୍ଞାନକେ ବୁଝିଲି ଆଉ ନାମ। ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା ନେଲା ପରେ ଆପଣଙ୍କର କ'ଣ କ'ଣ ସୁବିଧା ହେଲା? ସୁବିଧା ତ ବହୁତ କିଛି ହେଉଛି। ନିଶା କରୁଥିଲି, ବାସ୍ ସେ ନିଶା ଛାଡ଼ିଦେଲି। ଆଉ ତାପରେ ଆକ୍ସିଡେଣ୍ଟରୁ ବି ବଞ୍ଚିଲି। ଆଉ ଗୋଟେ ଆଉ ଆର୍ଥିକ ଲାଭ ହେଲା। ଆପଣ ଯେଉଁ ନିଶା ଦ୍ରବ୍ୟ ସେବନ କରୁଥିଲେ ସେ ଉପରେ କିପରି ସୁଧାର ଆସିଲା? 5 ବର୍ଷଟେ ପୁରା 5-7 ବର୍ଷ କରୁଥିଲି କାମ ନିଶା କରି କରି, ତାମାନେ ମୋ ଦେହ ବିଗିଡ଼ି ଯାଇଥିଲା ନା ପୁରା। ତାପରେ ପବନ ଦେଲେ ବି ପୁରା ସାଇଟ୍ ଆଡ଼କେ ପଳେଇ ଯାଉଥିଲେ, ହେତ୍କି ହଲି ଯାଇଥିଲି ନିଶା କରି କରି। ତାପରେ ନାମ ଦୀକ୍ଷା ନେଲି, ପୁରା ତୁରନ୍ତ ଛାଡ଼ିଲା ନିଶା, ଆଉ କେବେ ନିଶା ନାଇଁ କରି। ଆଉ ଆପଣଙ୍କର ଯେଉଁ ଦୁର୍ଘଟଣା ହୋଇଥିଲା ସେଥିରୁ କିପରି ରକ୍ଷା ପାଇଲେ? ଗୁରୁଜୀ କୃପାରୁ ଦୁର୍ଘଟଣା ଆମର ପିସି ବ୍ରିଜ ଠାରେ ହେଟା ଘଟିଥିଲା। ବେଲେ ସେନୁ ତାପରେ ହଠାତ୍ ତାପରେ ସାଇକେଲରେ ଯାଉଥିଲି ପଛାଡ଼ୁ ରିକ୍ସାରେ ଯାଉଥିଲେ ସଡନ୍ ଅଟକିଲା ଏଇଟା ତାମାନେ ସେଠାରେ ବ୍ରେକ୍ ଧରିକରି, ନହେଲେ ଆସିଲା ଟ୍ରକ୍ ଧକ୍କା ମାରିଦେଇଥିଲା। ଆଉ ଆର୍ଥିକ ସ୍ଥିତି ଆପଣଙ୍କର କିପରି ସୁଧାର ଆସିଲା? ଯାହା କମଉଥିଲି ତାମାନେ ସବୁ ନିଶାନରେ ଉଡ଼େଇ ଦେଉଥିଲି। ଆଉ ତାପରେ ହନୁମାନ ମନ୍ଦିରଟେ ବନେଇଥିଲି, ସେଥିରେ ସବୁ ଖର୍ଚ୍ଚା କରିଦେଉଥିଲି। ଘରେ ତାମାନେ ପଇସା ଟଙ୍କାଟେ ନାଇଁ ଦେଉଥାଏ। ଯାହା ବି କମଉଥିଲେ ସବୁ କିଏ କହିଲେ ହନୁମାନ ମନ୍ଦିର ବନା ବୋଇଲେ ସେଟା ତାମାନେ ଛଦ ଆଜି ଭାଙ୍ଗି ଯାଇଛି, ଟିକେ ବନା ବୋଇଲେ ସେଟା ବନେଇ ଦେଉଥିଲି। ମୂର୍ତ୍ତିଟେ ଦରକାର ବୋଇଲେ ମୂର୍ତ୍ତିଟେ ବି ବନେଇ ଦେଇ ଦେଉଥିଲି। ଲାଷ୍ଟକେ ଏମିତି କରି କରି ସବୁ ପଇସା ଯାଉ ଏତେ ଉଡ଼େଇ ଦେଉଥିଲି। ତାପରେ ଯେତେବେଳେ ଗୁରୁଜୀ ଠାରୁ ନାମ ଦୀକ୍ଷା ନେଲି, ସେତେବେଳେ ଇହାଦେ ପଇସାର ଭଣ୍ଡାର ତାମାନେ ଲୋକ ଯେତେ ମାଗଲେ ବି ଦେବାର ହେତ୍କି ଅଛି। ଗାଡ଼ି ମଟର ସବୁ ଘିନି ପକାଲି। ତାମାନେ ନାମ ଦୀକ୍ଷା ନେଲି କି 3 ମାସ ଭିତରେ ଗାଡ଼ି ମଟର ଠାନ ଘିନି ପକାଲି। ଆପଣ ଯେଉଁ 5 ବର୍ଷ ଧରି ହନୁମାନଙ୍କର ଭକ୍ତ ଥିଲେ ଆଉ ଆପଣ ଏତେ ଉପାସନା କରୁଥିଲେ, ତ ସେଠାରେ ଆପଣଙ୍କୁ ଯେଉଁ ସବୁ ଲାଭ ମିଳିଥିଲା, ଏବେ ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ଦୀକ୍ଷା ନେଲା ପରେ ଆପଣଙ୍କୁ ଆଉ କିଛି ପାର୍ଥକ୍ୟ ଦେଖିବାକୁ ମିଳିଛି? ହଁ, ତାମାନେ ଲାଭ ତ ବହୁତ କିଛି ମିଳିଛି। ଯେତେବେଳେ ନାମ ଦୀକ୍ଷା ନେଇଗଲି ସନ୍ତ ରାମପାଲଜୀ ମହାରାଜ, ତାପରେ ଲାଭ ବହୁତ ମିଳିଛି। ଏଛିନେ ପଇସା ପତ୍ର କେହି ଜିନିଷର ଅଭାବ ନାହିଁ। ଯେଉଁ ଭାଇ ଭଉଣୀମାନେ ଆଜି ଆପଣଙ୍କୁ ଦେଖୁଛନ୍ତି ସେମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି? ଗୁରୁଜୀର ଜ୍ଞାନ ବୁଝିକରି ତାଙ୍କଠାରେ ନାମ ଦୀକ୍ଷା ନିଅନ୍ତୁ। ଯେଉଁମାନେ ଆଜିକାଲି ଦେଖାଯାଉଛି ଯେ ଅନେକ ଯୁବ ସମାଜ ଆଜିର ଯୁବ ସମାଜ ଅନେକ ପ୍ରକାର ନିଶା ସେବନ କରୁଛନ୍ତି, ସେମାନେ କିପରି ନିଜକୁ ନିଶାମୁକ୍ତ କରିପାରିବେ? ସନ୍ତ ରାମପାଲଜୀ ମହାରାଜ ଠାରୁ ନାମ ଦୀକ୍ଷା ନେଲା ପରେ ତାପରେ ନିଶା ଆଶା ଠାରୁ ପୁରା ବହୁତ ଜଲ୍ଦି ଦୂର ହେଇଆସି। ମୁଇଁ ତ ପୁରା ବହୁତ ଆଗ ନିଶା କରୁଥିଲି। ଯେତ୍କି ନିଶା କରୁଥିଲି ନା କହନ, ମୋତେ ବୁହି କରି ବି ଆଣୁଥିଲେ ଲୋକମାନେ। ହେତ୍କି ଟାଇମ୍ରେ ମୁଇଁ ନିଶା କରୁଥିଲି। ଯେତେବେଳେ ଗୁରୁଜୀ ଠାରୁ ସନ୍ତ ରାମପାଲଜୀ ମହାରାଜ ଗୁରୁଜୀ ଠାରୁ ନାମ ଦୀକ୍ଷା ନେଲି, ସେ ଦିନ ଠାନୁ ନିଶା କରବାର ତ ବହୁତ ଦୂରର କଥା, କେନ୍ତେ କିସମେ ଛାଡ଼ିଗଲା କାରଣ ମୁଇଁ ବୁଝି ବି ନା ପାରିଲି। ତାପରେ ଏନ୍ତା ବି ଥାଏ ଯେ ପୁରା ଲୋକକୁ ବି ନିଶା ଆଣିକରି ବାଣ୍ଟୁଥିଲି ବି, ତାମାନେ ବେପାର କଲା ବାଗିର କରିଦେଉଥିଲି ବି। ତାମାନେ ହେତ୍କି ଟାଇପ୍ରେ ହେଇଯାଇଥିଲି। ଯେନ୍ ଦିନ ଗୁରୁଜୀ ତାମାନେ ନାମ ଦୀକ୍ଷା ନେଲି, ମୋତେ ତାଙ୍କର ଆଶୀର୍ବାଦ ଥିଲା, ତାମାନେ ସେ ଦିନ ଠାନୁ ତାମାନେ ପୁରା ନିଶା ବହୁତ ଦୂର ହେଇଗଲା। ଯେତେ ନିଶା କରୁଥିଲି, ତାମାନେ ମଦ ପାନ ଝୁରି ଶିକାର ବହୁତ କିଛି ଜିନିଷ ଥିଲା କରୁଥିଲି। ତାମାନେ ଦୀକ୍ଷା ନେଲା ପରେ ସବୁ କିଛି ଛାଡ଼ିଗଲି। ଯେଉଁମାନେ ସନ୍ଥ ରାମପାଲଜୀ ମହାରାଜ ଠାରୁ ନାମ ଦୀକ୍ଷା ନେବା ପାଇଁ ଚାହିଁବେ ସେମାନେ କିପରି ସମ୍ପର୍କ କରିବେ? ସାଧନା ଟିଭିରେ ଆସୁଥିସି ଗୁରୁଜୀର ତାମାନେ ସତ୍ସଙ୍ଗ, ସେଇଟା ଦେଖିକରି ନେବେ। ଆରୁ ୟୁଟ୍ୟୁବ୍ ଚ୍ୟାନେଲ୍, ଫେସବୁକ୍ ଆଉ ତଲେ ପିଲା ପେଜ୍ର ଗୋଟେ ଫୋନ୍ ନମ୍ବର ଆସୁଥିସି। ଧନ୍ୟବାଦ ସାର୍।